नमस्कार, शुभ सकाळ, नुआखाई जुहार। सकाळ रो प्रथम खबर को स्वागत करछु मिचन भाई। प्रथमे देखिबा हेडलाइन्स। महकुची पश्चिम ओडिशा नुआखाई रो परोसरे उत्सव मुखर गांठु सहर पूर्व निर्धारित लग्न रे इष्ट देवी को लागिबो नवान्न। एटा बसि परिवार सह नुआखाइबे बंधु। आजठू प्रधानमंत्री को दुनिया केरल गस्त। आसंता काली आईएनएसए विक्रांत को राष्ट्र उद्देश्य उत्सर्ग करेंगे पीएम। आदिगुरु शंकराचार्य पवित्र जन्मस्थल परिदर्शन करेंगे मोदी। बढ़ला त्रैमासिक अभिवृद्धि हार। प्रथम त्रैमासिक अभिवृद्धि हार 13.5% वृद्धि। एप्रिल मे और जून में अभिवृद्धि हार द्रुत होता। जातीय परिसंख्यान कार्यालय पक्ष प्रकाश। कोविड पर अर्थव्यवस्था आसी बड़ सुधार। भारतीय चिकित्सा विज्ञान में आउ एक सफलता। गर्भाशय कर्कट विरोध में लड़े आहुरी हेबो सहज। सेरम इंस्टीट्यूट पक्ष आज लॉन्च हेबो प्रथम प्रतिषेधमूलक टीका। प्रथम पर्यायर 10-14 वर्ष नाबालिका हेबो टीकाकरण। केंद्र शिक्षा मंत्री धर्मेन्द्र प्रधान को इंडोनेशिया गस्तर आज तृतीय दिन। G20 शिक्षा मंत्री बैठक में हेबे सामिल। विभिन्न देशर प्रतिनिधि पृथक भाव करेंगे द्विपाक्षिक आलोचना। एवं शेषर अमित शाह पर ओडिशा आसवे बीजेपी राष्ट्रीय अध्यक्ष जेपी नड्डा। मिशन 24 ब्लूप्रिंट हेबो मंत्रणा। स्वागत चलचंचल बीजेपी क्यांप उत्साहित कर्मी। आज पश्चिम ओडिशार गणपर्व नुआखाई उत्सव मुखर हो उठुची गांठू सहर। पूर्व निर्धारित समय रे इष्ट देवी को लागिहेब नवान्न। परिवार सह एकाठी खाइबे नुआखाई पाळिबे पश्चिम ओडिशावासी। एही अवसर आमर स्वतंत्र उपस्थापना आमर तिहार नुआखाई। महकुची पश्चिम ओडिशा नुआखाई रो परसरे उत्सव मुखर गांठू सहर। पूर्व निर्धारित लग्न रे इष्ट देवी को लागिहेब नवान्न। एकाठी बसी परिवार सह नवान्न खाइबे बंधु परिजन। एथिपाई पल्लीठू आरंभ होई सहर जाए सबुठी चलचंचल। महकुची पश्चिम ओडिशा नुआखाईर परसरे उत्सव मुखर गांठ सहर। पूर्व निर्धारित लग्न रे इष्टदेवी को लागिहेब नवान्न। एकाठी बसी परिवार सह नवान्न खाइबे बंधु परिजन। आज पश्चिम ओडिशार गणपर्व नुआखाई। एथिपाई पल्लीठू आरंभ करि सहर जाए सबु चलचंचल। निज इष्टदेवी पाखे नवान्न भोग लगवा परिवार समस्ते एकाठी होई नुआखाई पालन करती। गणपर्व पश्चिम ओडिशा चलचंचल होता बेले सबुआड़े जोरसोर प्रस्तुति चली। नियम अनुसार इष्टदेवी पाखे वर्षर प्रथम अमल धान को भोग लगाई परिवार समस्ते एकाठी बसी नुआ खाइबार परंपरा रही बेले विभिन्न मंदिर गुड़िकर व्यापक प्रस्तुति करा जाय छि। चलित वर्ष माँ समलेश्वरी राशि नक्षत्र अनुजाई सका 10:56 11:10 मध्य नवान लगेब। यहपर समस्ते नवान ग्रहण करे। एने पश्चिम ओडिशार घरे घरे प्रस्तुति शेष पर्यायर पहुंची। आबाल वृद्ध बनिता समस्ते निज निज घरे नुआखाई प्रस्तुति में व्यस्त रही। माटी कांथ लिपिबा सहित घरदार परिष्कार करिबारे समस्ते लागी पड़िछंती।
ସେହିପରି ବଜାରରେ ନୂଆଖାଇ ଲାଗି ବିଭିନ୍ନ ରକମର ମାଟି ହାଣ୍ଡି ଡାଲା ଭୋଗଲି ମିଳୁଛି। ତେବେ ନୂଆଖାଇ ପୂର୍ବରୁ ମଣ୍ଡା ପିଠା କରିବା ପାଇଁ ଅନେକ ମହିଳାମାନେ ଚାଉଳକୁ ଢିଙ୍କି ମାଧ୍ୟମରେ କୁଟିବା ପରେ ପ୍ରସ୍ତୁତି ବି ଆରମ୍ଭ କରିସାରିଲେଣି। ନୂଆଖାଇ ପର୍ବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଢୋଲ ନିଶାନର ତାଳେ ତାଳେ ଝୁମି ଉଠିବେ ଗାଁରୁ ସହରବାସୀ। ନୂଆ ଧାନର ଚାଉଳ ଆଉ ପିଠାପଣା କ୍ଷୀରି ସାଙ୍ଗକୁ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆ ଖାଇବେ ସମସ୍ତେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। କିଛି ସମୟ ପରେ ଆମେ ଦେଖିବା ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କେମିତି ପାଳୁଛନ୍ତି ନୂଆଖାଇ, କିନ୍ତୁ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଆଜିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ କେରଳ ଗସ୍ତ। ଶୁକ୍ରବାର କୋଚିରେ ସ୍ୱଦେଶୀ ବିମାନ ପରିବହନକାରୀ ଆଇଏନ୍ଏସ୍ ବିକ୍ରାନ୍ତକୁ ଦେଶ ପାଇଁ ଉତ୍ସର୍ଗ କରିବେ ପିଏମ୍ ମୋଦି। ଏଥିରେ ଏହା ସହିତ କାଲାଡି ଗାଁରେ ଆଦି ଶଙ୍କରାଚାର୍ଯ୍ୟଙ୍କ ପବିତ୍ର ଜନ୍ମସ୍ଥାନ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 2 କାର୍ଯ୍ୟକ୍ଷମ ହେବ ବିମାନବାହୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାକୁ ନୌସେନାରେ ସାମିଲ କରାଯିବାକୁ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ବିକ୍ରାନ୍ତ କାର୍ଯ୍ୟକ୍ଷମ ହେବା ପରେ ଭାରତ ବିମାନ ପରିବହନକାରୀ ଜାହାଜ ସଂଖ୍ୟା 2 ବୃଦ୍ଧି ପାଇବ, ଯାହା ଦେଶର ସାମୁଦ୍ରିକ ସୁରକ୍ଷାକୁ ଆହୁରି ଅଧିକ ଶକ୍ତିଶାଳୀ କରିବ। ଏହା ହେଉଛି ଭାରତର ସାମୁଦ୍ରିକ ଇତିହାସରେ ନିର୍ମିତ ସର୍ବବୃହତ ଜାହାଜ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନୌସେନାର ନୂଆ ପତାକାକୁ ମଧ୍ୟ ଉନ୍ମୋଚନ କରିବେ। ଏହାସହ ଗୁରୁବାର ସନ୍ଧ୍ୟା 6 କୋଚିନ୍ ବିମାନବନ୍ଦର ନିକଟ କାଲାଡି ଗାଁରେ ଆଦି ଶଙ୍କରାଚାର୍ଯ୍ୟଙ୍କ ପବିତ୍ର ଜନ୍ମସ୍ଥାନ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଉଭୟ କାର୍ଯ୍ୟକ୍ରମ ଶେଷ ହେବା ପରେ ମାଙ୍ଗାଲୁର ଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ସେ ପ୍ରାୟ 3,800 କୋଟି ଟଙ୍କା ମୂଲ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଜଣାପଡ଼ିଛି। ବଢ଼ିଲା ଦେଶର ତ୍ରୈମାସିକ ଅଭିବୃଦ୍ଧି ହାର। ପ୍ରଥମ ତ୍ରୈମାସିକ ଅଭିବୃଦ୍ଧି ହାର 13.5% ବୃଦ୍ଧି। ଏପ୍ରିଲ, ମେ ଓ ଜୁନ୍ରେ ଅଭିବୃଦ୍ଧି ହାର ଦ୍ରୁତ ହୋଇଛି, ଏନେଇ ସରକାରୀ ତଥ୍ୟ ପ୍ରକାଶ କରାଯାଇଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁଯାୟୀ ଏପ୍ରିଲରୁ ଜୁନ୍ 2021-22 ଭାରତୀୟ ଅର୍ଥନୀତି 20.1% ବୃଦ୍ଧି ପାଇଛି। ବଢ଼ିଲା ତ୍ରୈମାସିକ ଅଭିବୃଦ୍ଧି ହାର। ପ୍ରଥମ ତ୍ରୈମାସିକ ଅଭିବୃଦ୍ଧି ହାର 13.5% ବୃଦ୍ଧି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ହେଲା ତଥ୍ୟ। କୋଭିଡ୍ ପରେ ଅର୍ଥବ୍ୟବସ୍ଥାରେ ଆସିଛି ବଡ଼ ସୁଧାର। ବଢ଼ିଲା ଦେଶର ତ୍ରୈମାସିକ ଅଭିବୃଦ୍ଧି ହାର। ପ୍ରଥମ ତ୍ରୈମାସିକ ଅଭିବୃଦ୍ଧି ହାର 13.5% ବୃଦ୍ଧି ହୋଇଛି। ଏପ୍ରିଲ, ମେ ଓ ଜୁନ୍ରେ ଅଭିବୃଦ୍ଧି ହାର ଦ୍ରୁତ ହୋଇଛି, ଏନେଇ ସରକାରୀ ତଥ୍ୟ ପ୍ରକାଶ କରାଯାଇଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁଯାୟୀ ଏପ୍ରିଲରୁ ଜୁନ୍ 2021-22 ଆର୍ଥିକ ବର୍ଷରେ ଭାରତୀୟ ଅର୍ଥନୀତି 20.1% ବୃଦ୍ଧି ପାଇଛି। ମୋଟ ଘରୋଇ ଉତ୍ପାଦ ଜୁଲାଇରୁ ସେପ୍ଟେମ୍ବର 2021 8.4%, ଅକ୍ଟୋବରରୁ ଡିସେମ୍ବର 2021 5.4% ଏବଂ ଜାନୁଆରୀରୁ ମାର୍ଚ୍ଚ 2022 4.1% ବୃଦ୍ଧି ପାଇଛି। ପୂର୍ବ ବର୍ଷ ସମାନ ଅବଧିରେ 20.1%ର ଅଭିବୃଦ୍ଧି ହୋଇଥିଲା, କିନ୍ତୁ ଏଥିରେ ଲୋ ବେସ୍ର ବଡ଼ ଭୂମିକା ରହିଥିଲା। 2020-21 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ କୋଭିଡ୍ ଲକ୍ଡାଉନ୍ ଯୋଗୁଁ ଅର୍ଥନୀତିରେ 23.8%ର ହ୍ରାସ ଘଟିଥିଲା। ଗତ ଆର୍ଥିକ ବର୍ଷର ଶେଷ ତ୍ରୈମାସରେ GDP ଅଭିବୃଦ୍ଧି ମାତ୍ର 4.1% ରହିଥିଲା, କିନ୍ତୁ ଜୁନ୍ ତ୍ରୈମାସରେ GDP ଗ୍ରୋଥ୍ ବଢ଼ିବା ପଛରେ ଲୋ ବେସ୍ ସହ ଆର୍ଥିକ ଗତିବିଧି ଗତିଶୀଳ ହେବା ପ୍ରମୁଖ କାରଣ ରହିଛି। ତେବେ 13.5%ର ବିକାଶ ହାର ଭାରତୀୟ ଅର୍ଥନୀତିର ଦ୍ୱିତୀୟର ସବୁଠୁ ବଡ଼ ଅଭିବୃଦ୍ଧି। ଏହା ପୂର୍ବକୁ ଗତ ଆର୍ଥିକ ବର୍ଷରେ ପ୍ରଥମ ତ୍ରୈମାସରେ GDP ବିକାଶ ହାର 20.1% ରହିଥିଲା। ଏହିପରି ଭାରତ ଦୁନିଆରେ ସବୁଠୁ ଦ୍ରୁତ ଗତିରେ ବିକାଶ କରୁଥିବା ଅର୍ଥନୀତି ହୋଇପାରିଛି। କୋଭିଡ୍ ପରେ ଅର୍ଥବ୍ୟବସ୍ଥାରେ ଏଭଳି ବଡ଼ ସୁଧାର ଆସିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ,
ଅର୍ଗସ୍ ନ୍ୟୁଜ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଣ୍ଡୋନେସିଆ ଗସ୍ତର ତୃତୀୟ ଦିନ ଆଜି G20 ଶିକ୍ଷାମନ୍ତ୍ରୀମାନଙ୍କ ବୈଠକରେ କେନ୍ଦ୍ରମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଏହି ବୈଠକର ବିଷୟବସ୍ତୁ ରହିଛି ରିକୋଭର୍, ରିଇମାଜିନ୍ ଆଣ୍ଡ ରିବିଲ୍ଡ ଷ୍ଟ୍ରଙ୍ଗର। ଏଥିସହିତ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ UAE, ସାଉଦି ଆରବ, ବ୍ରାଜିଲ, ସିଙ୍ଗାପୁର, ଇଣ୍ଡୋନେସିଆ ଏବଂ ଅଷ୍ଟ୍ରେଲିଆ ପ୍ରତିନିଧିମାନଙ୍କ ସହ ପୃଥକ ପୃଥକ ଦ୍ୱିପାକ୍ଷିକ ବୈଠକରେ ଯୋଗଦେବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ବୁଧବାର G20 ଶିକ୍ଷାମନ୍ତ୍ରୀମାନଙ୍କ ବୈଠକରେ ଅଂଶଗ୍ରହଣ କରିବା ପାଇଁ ଆସିଥିବା ବ୍ରାଜିଲର ପ୍ରତିନିଧିଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ବୈଠକରେ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଦୁଇ ନେତା। ଶିକ୍ଷା, ଉଦ୍ୟମିତା, ଗବେଷଣା ଏବଂ ନୂଆ ଉଦ୍ଭାବନ ଉପରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ବ୍ରାଜିଲର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଶକ୍ତି ସୁରକ୍ଷା, ପାରମ୍ପରିକ ଔଷଧ, ସ୍ୱାସ୍ଥ୍ୟ ସେବା, ଯୋଗ, ଆୟୁର୍ବେଦ ଏବଂ ଡିଜିଟାଲ କ୍ଷେତ୍ରରେ ଗବେଷଣା ପାଇଁ ଦୁଇ ଦେଶ ପ୍ରାଥମିକତା ଦେଇଛନ୍ତି। ଆଜି ନୂଆଖାଇ, ସାରା ପଶ୍ଚିମ ଓଡ଼ିଶା ଏଥିପାଇଁ ଉତ୍ସବ ମୁଖର। ସିଧାସଳଖ ଶୁଭଶ୍ରୀଙ୍କ ନିକଟକୁ ଯିବା, ସମ୍ବଲପୁରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଶ୍ରୀ, ବର୍ତ୍ତମାନ କେମିତି ପରିବେଶ ଦେଖୁଛନ୍ତି, କାରଣ ଆଜି ନୂଆଖାଇ? ଚିନ୍ମୟୀ, ପ୍ରଥମେ ଆପଣଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, ଆମେ ବର୍ତ୍ତମାନ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଅଛୁ। ଆପଣ ଦେଖିପାରୁଥିବେ ଏ ମନ୍ଦିରର ସିଧାସଳଖ ଚିତ୍ର, ଯେ ସକାଳୁ ପୁରା ଉତ୍ସବ ମୁଖର, କାହିଁକିନା ବର୍ତ୍ତମାନ ଯଦି କହିବା ଯେଉଁ ନବାନ୍ନ ଲାଗିହେବ ମାଆଙ୍କ ପାଖରେ, ତାହା ରନ୍ଧାବଢ଼ା କାର୍ଯ୍ୟ ଚାଲିଛି ଏବଂ ମନ୍ଦିର ଯଦି କହିବା ମନ୍ଦିର ଲିପାପୋଛା କାମ ମଧ୍ୟ ସରିଛି। ମୁଖ୍ୟ ପୂଜକ ଏବଂ ଅନ୍ୟ ପୂଜକମାନେ ମଧ୍ୟ ଆସି ଏଠାରେ ଉପସ୍ଥିତ ଅଛନ୍ତି, କାହିଁକିନା ଯେଉଁ ରହିଛି ସମୟ 10:56 ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ପୁରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ, ତେଣୁ ସେହି ସମୟକୁ ହିଁ ଅପେକ୍ଷା ରହିଲା। ଆଜ୍ଞା, କ'ଣ କହିବେ, ସକାଳୁ ସବୁ ପ୍ରସ୍ତୁତି ଆରମ୍ଭ ହେଲାଣି, 10:56 ଲଗ୍ନ। ଦେଖୁନ୍, ସକାଳୁ ଆମର ତ ସବୁ କାମ ସରିଗଲାନ, ଖାଲି ଆମେ ସେ ଲଗ୍ନକେ ଟାକିଛୁଁ। ଯେନ୍ ଲଗ୍ନ ବାହାରିଛେ ଆମର 10:56-11:10, ତ ତାର ଆଗୁନୁ 9:50-9:55 ପହିଲା ମାନୁ, ତାପରେ 115 ପାର୍ଶ୍ୱ ଦେବାଦେବି ଯେନ୍ ଅଛନ୍ ସମସ୍ତଙ୍କୁ ପୁରା ବନା ଦେମି। ତାର୍ପରେ ଆମର୍ ବନା ଦେଇ ସାରିଲା ଉତାରୁ ଆମର୍ ମାନୁ ଯେନ୍ ନୂଆ ଲାଗ୍ବା, ପହିଲା ତ ମୋର ଘରୁ ଆସ୍ବା, ତାପରୁ ଆମର୍ ଗଙ୍ଗାଧର ରାୟ, ତାପରେ କୁଦଣ୍ଡ ରାମ ରାୟ, ତାପରେ ପ୍ରଶାନ୍ତ ରାୟ। ଭୋଗ ଆସି ସାରିଲା ପରେ ଆମେ ଠିକ୍ 10 ମିନିଟ୍ ଆଗୁନୁ ଆମେ ମନ୍ଦିର ଭିତରେ ଗମିନାକେ ଯିମୁ, ସଜବଜ କରିକରି ଯେତେବେଳେ ଟାଇମ୍ ହେବା ଭିତରେ ଗୋଟେ ସଙ୍ଗଟେ ଫୁକା ହେବା, ଯେନ୍ଟାକି ଭକ୍ତମାନେ ଆମର ଯେନ୍ ଘଣ୍ଟ ସଙ୍ଗ ବଜାବାର୍ ଲାଗି ଯେନ୍ ଥିସଲ ପିଲାମାନେ ସେମାନେ ଜାଣିବେ ଯେ ଟାଇମ୍ ହେଲାନ, ଆମେ ନୂଆ ଲାଗ୍ଲା ବୋଲିକି ତାପରେ ଘଣ୍ଟ ସଙ୍ଗ ବଜାବେ ଆମର ଆରମ୍ଭ ହେବା। ତାର୍ପରେ ମାନୁ ଲାଗି ସାରିଲା ପରେ ଆମେ ଯେତିକି ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସେମାନଙ୍କୁ ନୂଆ ଲଗାମୁ। ତାର୍ପରେ ପରେ ଆମର ମଙ୍ଗଳାଳତିଟା ହେବା। ନିହାତି ଚିନ୍ମୟୀ, ଆପଣ ପ୍ରତିକ୍ରିୟା ଶୁଣିଥିଲେ ଯେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ନବାନ୍ନ ଲାଗି ହେବ, ସମସ୍ତେ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମସ୍ତ ରହିଛି, ପ୍ରଥମ ଖବରକୁ ଏଠି ରଖୁଛୁ, ନମସ୍କାର।